फ्रेंड्स आपण मानते इंडिया रे हॉल देखथिबे केते बड़ बड़ राइट ए देखन केते छोटिया हॉल हम देखौ छी मूवी स्टार्ट हेनी त हम आपण देखे बरी टाइम छी हाय फ्रेंड्स वेलकम बैक टू माय चैनल मासा करछी आपण माने सब बहुत भलर थिबे तो फ्रेंड्स आज आपण मन को पाए मु चिकन तरकारी और फुलकोबी आलू तरकारी इसे बने कि आपण मन को बढ़िया से पेट पूरा लंच खुएकरी आपण मन को बढ़िया जगह को नहीं जीवे जोटी आपण मन देखि परबे आपण मन को सुपरस्टार रो फर्स्ट डे फर्स्ट शो मूवी तो चलन तो फटाफट से हम चिकन बने नवा आउ फुलकोबी आलू तरकारी बने देवा फटाफट यार रेसिपी वगैरह किछ भी शेयर करनी खाली आपण देखौ जी हे सला पर खाइबा ता पर फटाफट सिनेमा थिएटर जीवा मो आज आपण मन को देखेबी अमेरिका रा सिनेमा हॉल केमतिया केते जण सेडी बसे परिबे केते छोटो कि केते बड़ तो देखिबे आउ एठी कर सब सिनेमा हॉल आउ सब कोन कोन थाए केमती कोन थाए इंडिया से तो आपण कंपेयर करके जानि परिबे तो चालन तो स्टार्ट करिबा आज कर दिनटी आउ एटा बहुत ही एक्साइटेड रहिबा आउ से सुपरस्टार जनक किए तो आपन को कहया को पड़ेबनी आपन मन तो जानी ही सारिगनी आ डिसेंबर रे को स्टार कर मूवी आसे राइट तो फ्रेंड्स एबे चिकन पाए प्रस्तुति स्टार्ट हे गलनी मसाला कसुची प्याज फ्राई कर देखना तापर अदा रसुण पेस्ट अभी का पकेली तो मसाला ऑलमोस्ट हे गलनी एतरे टोमेटोज ऐड करबी तापर चिकन ऐड करबी तो सब फटाफट आपन को देखि दो छी केमती कोन रांधिली काईना मु बहुत फास्ट रची मूवी जावाई पूरा ऑलमोस्ट रेडी है एपटे फुलकोबी आलू को टिके फ्राई करना तरकारी करने पूर्व टिके फ्राई करना से बहुत भल लगे
ପାଖରେ ବସିବ କହୁଛି ବସାଇ ଦିଅ ପାରିବ ସେ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଫ୍ରେଣ୍ଡସ୍। ଆମେ ଚିକେନ୍ ଫିକେନ୍ ଖାଇ ଆରାମସେ ଟିକେ ନ୍ୟାପ୍ ନେଇକରି ଆସିଯାଇଛୁ ଏବେ ଦବାଙ୍ଗ ଫ୍ରି ମୁଭି ଦେଖିବାକୁ। ଆପଣମାନେ ଯଦି ମୋ ବ୍ଲଗ୍ ଫଲୋ କରୁଥିବେ ତାହେଲେ ତ ଜାଣିଥିବେ ସଲମାନ ଖାନ ମୋର ଫେଭରେଟ୍ ହିରୋ। ତ ତାଙ୍କର ଯେଉଁ ବି ମୁଭିଜ୍ ଆସେ ମୁଁ କିଛି ବି ମିସ୍ କରେନି। ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଦେଖେ ହିଁ ଦେଖେ। ତ ଏଇଟା କେମିତି ମିସ୍ କରିପାରିବି? ଫର୍ଷ୍ଟ ଟାଇମ୍ ଆଫ୍ଟର ପ୍ରେଗନେନ୍ସି ଇଶାକୁ ନେଇକରି ଆସିଛି। ଇଶା ଫାର୍ଷ୍ଟ ଟାଇମ୍ ଇଶା ଫାର୍ଷ୍ଟ ଟାଇମ୍ ହଲ୍ ଆସିଛି। ଆଗରୁ ସେ କେବେ ବି ଯାଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତ ତାକୁ ନେଇକରି ଆମେ ଆସିଛୁ, ଦେଖାଯାଉ ସେ କେତେ କ'ଣ କୋପରେଟ୍ କରୁଛି, ନହେଲେ ନାଇଁ ପଳେଇବୁ। ପ୍ରେଗନେଣ୍ଟ ଥିଲି ନା ସେତେବେଳେ ଆସିଥିଲି। ଟାଇଗର ବି ଜିନ୍ଦା ହେ ମୁଭି ଡିସେମ୍ବରରେ ବୋଧେ ରିଲିଜ୍ ହେଇଥିଲା। ତ ଏବେ ଆଫ୍ଟର ଟୁ ଇୟର୍ସ ଏଇ ମୁଭିଟା ଆସିଛି, ଦେଖାଯାଉ ଇଶା ଯଦି କୋପରେଟ୍ କରିବ ତାହେଲେ ଫୁଲ୍ ମୁଭି ଦେଖିବୁ, ନହେଲେ ଯେତିକି ଯାହା ଦେଖିପାରିବୁ। ଏଠି ହଲ୍ର ଭ୍ୟୁ ଦେଖାଉଛି ଫ୍ରେଣ୍ଡ୍ସ, ସେଠି ୟୁଏସ୍ର ହଲ୍ ବହୁତ ହି କମ୍ ସିଟ୍ସ ଥାଏ। ଫ୍ରେଣ୍ଡସ୍ ୟୁଏସ୍ର ହଲ୍ ବହୁତ ହି କମ୍ ସିଟ୍ସ ଥାଏ, ଯେହେତୁ କମ୍ ସିଟ୍ସ ଥାଏ ଫଟାଫଟ ଫୁଲ୍ ହେଇଯାଏ। ଏଠି ମୁଁ ତାର ବାହାରର ଭ୍ୟୁ ଦେଖାଉଛି ଆପଣଙ୍କୁ। ଆମ ଘର ପାଖରେ ଏମ୍ସି ଅଛି, ଆମେ ସବୁବେଳେ ଏମ୍ସି ହିଁ ଯାଉ, ବଟ୍ ଆଜି ଏମ୍ସି ଫୁଲ୍ ହେଇଯାଇଥିଲା, ହାଉସ୍ଫୁଲ୍। ଆଉ ଲାଷ୍ଟ ମିନିଟ୍ରେ ଟିକେଟ୍ କଲୁ, ଟିକେଟ୍ ଯାକ ସବୁ ବ୍ଲାକ୍ ଟାଇପ୍ର ଚାଲିଛି, ପୁରା ହାଉସ୍ଫୁଲ୍ ମିଳୁନି, ବହୁତ ହି କଷ୍ଟେଡ଼। ଆଉ ଗୋଟେ ମିଳିଲା ବହୁତ ଦୂର ଆମ ଘର ପାଖରୁ, ବଟ୍ ଆମ ଘର ପାଖରେ ଏମ୍ସି, ପୁରା ଫଟାଫଟ ଆମେ ଯାଇକରି ମୁଭି ଦେଖୁ। ଇଂଲିଶ ମୁଭି ଯାକ ସବୁ ସେଇଠି ଯାଇକି ଦେଖୁ, କାହିଁକିନା ଆମକୁ ମିଳିଯାଏ ଟିକେଟ୍। ବାକି ଦବଙ୍ଗ ଥ୍ରୀ ସଲମାନ ଖାନ୍ର ମୁଭି କେମିତି କେମିତି ମିଳିବ, ୟୁଏସ୍ରେ ବି ହାଉସ୍ଫୁଲ୍ ରାଇଟ୍। ପୁରା ଭ୍ୟୁ, ଥଣ୍ଡା ଅଛି ଆଜି। ଏଇଟା ସ୍ୟାଟର୍ଡ଼େରେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ବିକାଶ 6:35 ଶୋ ଷ୍ଟାର୍ଟ ହେବ, 2.5 ଘଣ୍ଟା ଅଛି, ଆସିଲା ବେଳକୁ ରାତି 9:30 ହେଇଯିବ। ତ ମୁଁ ତ ରୋଷେଇ କରିକି ଆସିଛି, ଚିକେନ୍ ଅଛି, ରୁଟି ଚିକେନ୍ ଖାଇଦେବୁ ଆମେମାନେ। ଆକ୍ଚୁଆଲି ଯେବେ ବି ସଲମାନ ଖାନ୍ର ମୁଭି ଚାଲିଥାଏ ନା, ପୁରା ବଡ଼ ପୋଷ୍ଟର୍ ଏଠି ଥାଏ, ତ ମୁଁ ଖୋଜୁଥିଲି ସେଇଠି କାଳେ ଥିବ ସଲମାନ ଖାନ୍ର, ବଟ୍ ଆଜି ଥ୍ୟାଙ୍କ ୟୁ ଆଜି କିଛି ବି ସେମିତି ପୋଷ୍ଟର୍ ନାହିଁ। କେଉଁ ଲଗେଇଛନ୍ତି କେଜାଣି, ସାମ୍ନାରେ ତ ନାହିଁ, ଭାବୁଥିଲି ସେଇଠି ତ ମୁଁ ପକ୍କା ଗୋଟେ ଫଟୋ ଉଠାଏ ହିଁ ଉଠାଏ, ମୋତେ ବହୁତ ଭଲ ଲାଗେ। ହାଉସ୍ଫୁଲ୍ ହେଇଯାଏ କାହିଁକିନା ଇଣ୍ଡିଆ ଭଳିଆ ବହୁତ ସିଟ୍ସ ନଥାଏ, ରାଇଟ୍, ବହୁତ କମ୍ ଥାଏ, 50 to 55-60 ଭିତରେ ହିଁ ଥାଏ, ତାଠାରୁ ବେଶୀ ନଥାଏ। ତ ଫଟାଫଟ ହାଉସ୍ଫୁଲ୍ ହେଇଯାଏ, ତ ଦେଖାଯାଉ। ମାନଙ୍କର ସଲମାନ ଖାନ ଫେଭରେଟ୍? ତ ଫ୍ରେଣ୍ଡସ୍, ମୁଭି ଷ୍ଟାର୍ଟ ହେବାକୁ ଆହୁରି 1/2 ଘଣ୍ଟା ଅଛି, ତ ଆମେ ଭିଡ଼ିଓ ବସିଛୁ, ଟିକେ କ'ଣ ସ୍ନାକ୍ସ କରିବୁ, ସମୋସା ଫମୋସା କ'ଣ ଖାଇବୁ ଟିକେ, ତାପରେ ପପକର୍ଣ୍ଣ ନେଇକରି ଭିତରକୁ ଯିବୁ। ଫ୍ରେଣ୍ଡସ୍, ଆପଣମାନେ କିଛି ଜଣ ମୋର ସେ କେମିଷ୍ଟ୍ରି ବ୍ଲଗ୍ର
ନେକ୍ସଟ ଏପିସୋଡ୍ ୱେଟ୍ କରିଛନ୍ତି ରାଇଟ୍, ଫିଜିକ୍ସ ଆଉ ଫିଜିକ୍ସ ମ୍ୟାଥ୍ସ ଆଉ ବଟନି ଜୁଲୋଜିର ଏପିସୋଡ୍, ତ ମୁଁ ତାକୁ ନିଶ୍ଚିନ୍ତ ଆଣିକରି ଆସିବି। କେମିଷ୍ଟ୍ରି ବାଲା ବ୍ଲଗ୍ର ନେକ୍ସଟ ଏପିସୋଡ୍ ମୁଁ ଆଣିଛି ଆପଣମାନଙ୍କ ପାଇଁ, ତ ଆପଣମାନେ ୱେଟ୍ କରିଛନ୍ତି ଯେହେତୁ ମୋତେ ଆଣିବାକୁ ପଡ଼ିବ। ମୁଁ ଯିବି କୁଆଡ଼େ, ସ୍କ୍ରିପ୍ଟ ଲେଖିସାରିଲିଣି ତା ପାଇଁ, ଖାଲି ଆକ୍ଟିଙ୍ଗ କରିକି ଦେଖିବି ଆପଣମାନଙ୍କୁ। ତ ବହୁତ ଶୀଘ୍ର ସେ ବ୍ଲଗ୍ ବି ଆସୁଛି, ବହୁତ ଭଲ ଲାଗୁଛି। ଯେତିକି ବି ଲୋକ ଦେଖୁଛନ୍ତି ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଭିୟୁର୍ସ ବହୁତ, ଯଦି କ୍ୱାଣ୍ଟିଟି କି କ୍ୱାଲିଟି ବାଲା ବ୍ଲଗ୍ ନ ଦେଇକି ଲାଭ କ'ଣ ରାଇଟ୍, ତ ବହୁତ ମାନେ ବ୍ଲେସ୍ଡ ଫିଲ୍ କରୁଛି କି ଆପଣମାନେ ମୋ କଣ୍ଟେଣ୍ଟ ସେତିକି ଷ୍ଟ୍ରଙ୍ଗ ଆଉ ୟୁନିକ୍ ଆଉ ବହୁତ ଇନଫର୍ମେଟିଭ୍ ଆପଣଙ୍କୁ ଲାଗୁଛି, ପ୍ଲସ୍ ଏଣ୍ଟରଟେନିଂ ଲାଗୁଛି। ତ ମୋତେ ବହୁତ ଖୁସି ଲାଗୁଛି, ସେଇଟା ମୋ ପାଇଁ ଗୋଟେ ବହୁତ ହି ବଡ଼ ଆଚିଭମେଣ୍ଟ। ଭିୟୁଜ୍ ଅଧିକା ଯିବା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନୁହଁ, ଯେତିକି ବି ଦର୍ଶକ ଦେଖୁଛନ୍ତି ସେମାନେ ବହୁତ ଲୟାଲ୍ ହେବାଟା ମୋ ପାଇଁ ଇମ୍ପୋର୍ଟାଣ୍ଟ, ହ୍ୱିଚ୍ ଇଜ୍ ଏ ବିଗ୍ ଫ୍ୟାକ୍ଟର ଫର୍ ମି। ସୋ ଏ ବିଗ୍ ଥ୍ୟାଙ୍କ ୟୁ ଟୁ ଅଲ୍ ଅଫ୍ ୟୁ ହୁ ହାଭ୍ ସପୋର୍ଟେଡ୍ ମାଇ ଚ୍ୟାନେଲ୍ ଟିଲ୍ ନାଓ। ତ ଲଭ୍ ୟୁ ଅଲ୍। ଦେଖିବାର ଟାଇମ୍ ଅଛି, ଦେଖନ୍ତୁ କେତେ ଛୋଟିଆ ହଲ୍ଟା, ଦେଖନ୍ତୁ କେତେ ଛୋଟିଆ ହଲ୍, ଟୋଟାଲ 55 ସିଟ୍ ଅଛି। ପୁରା ଭ୍ୟୁ ଦେଖୁଛି ଏଇଠୁ, ପୁରା ହଲ୍ର ଭ୍ୟୁ ଦେଖନ୍ତୁ କେତେ କମ୍ ରାଇଟ୍, କେତେ ଛୋଟ ହଲ୍, ଏତିକି ହିଁ ସିଟ୍ ଅଛି ଟୋଟାଲ। ଫ୍ରେଣ୍ଡସ୍ ଦେଖିଲେ କେତେ ଛୋଟ ହଲ୍, ଇଣ୍ଡିଆର ଆମର ହଲ୍ କେତେ ବଡ଼ ବଡ଼ ରାଇଟ୍।